ଅଁଳା ହଉଛି ଏ ଶରୀର ପାଇଁ ସବୁଠାରୁ ପାୱାରଫୁଲ ଫ୍ରୁଟ। ଗୋଟିଏ ଅଁଳାରେ ଯେତିକି ଭିଟାମିନ୍ ଅଛି 3 ପ୍ରକାରର ଫଳକୁ 11 କିଲୋ ଖାଇଲେ ଯାଇକି ଆପଣଙ୍କୁ ସେତିକି ଭିଟାମିନ୍ ମିଳିବ। କେଉଁ କେଉଁ ଫଳ ଆଉ କଣ କଣ ଭିଟାମିନ୍ ଅଛି ସବୁ ମୁଁ କହିବି ଏ ଭିଡିଓରେ, ଆପଣ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡିଓକୁ ସେଭ୍ କରିନିଅନ୍ତୁ। ଗୋଟେ ଅଁଳାରେ ଯେତିକି ଭିଟାମିନ୍ ସି ଅଛି 6 କିଲୋ କମଳା ଲେମ୍ବୁ ଖାଇଲେ ସେତିକି ଭିଟାମିନ୍ ସି ମିଳିବ। ଆଉ ଭିଟାମିନ୍ ସି ଆପଣଙ୍କ ଆଖି ପାଇଁ, ଚୁଟି ପାଇଁ, ଦାନ୍ତ ପାଇଁ ବହୁତ ଜରୁରୀ। ଗୋଟିଏ ଅଁଳାରେ ଯେତିକି ଭିଟାମିନ୍ ଏ ଅଛି 2 କିଲୋ ପିଜୁଳି ଖାଇଲେ ସେତିକି ଭିଟାମିନ୍ ଏ ମିଳିବ। ଜାଣିଛନ୍ତି ଭିଟାମିନ୍ ଏ କୋଉଥିପାଇଁ ଜରୁରୀ? ଆଖି ପାଇଁ। ଗୋଟେ ଅଁଳାରେ ଯେତିକି ଭିଟାମିନ୍ ବି ଅଛି 3 କିଲୋ ଆମ୍ବ ଖାଇଲେ ସେତିକି ଭିଟାମିନ୍ ବି ମିଳିବ। ତାହେଲେ ଜାଣି ନିଅନ୍ତୁ କେତେ ପାୱାରଫୁଲ ଫ୍ରୁଟ ଏ ଅଁଳା। ଆଚାର କରିକି ଖାଇପାରିବେ, ଶୁଖେଇକି ଖରାରେ ସେମିତି ଖାଇପାରିବେ, ଲୁଣରେ ବୁଡେଇକି ଖାଇପାରିବେ, କିନ୍ତୁ ଯଦି ଖାଇବେ ତାହେଲେ ଏ ସବୁ ଭିଟାମିନ୍ ର ଅଭାବ ଆପଣଙ୍କ ଶରୀରରେ ଦେଖାଯିବ ନାହିଁ। ଭିଡିଓଟି ବହୁତ ଜରୁରୀ, ଅନ୍ୟମାନଙ୍କୁ ସେୟାର କରିନିଅନ୍ତୁ।